ଆମେ ପ୍ରଥମରୁ ଜାଣିଛୁ କି ଭାୱେଲ୍ସ କ'ଣ ଓ ଆମ ଭାଷାରେ ତାହାର ମହତ୍ତ୍ୱ କ'ଣ। ଆସ ଆଗକୁ ବଢ଼ିବା ଓ ଭାୱେଲ୍ସ ବ୍ଲେଣ୍ଡସ୍ ବିଷୟରେ ଜାଣିବା। ଭାୱେଲ୍ ବ୍ଲେଣ୍ଡସ୍, ଭାୱେଲ୍ ବ୍ଲେଣ୍ଡସ୍ ଦୁଇଟି ଭାୱେଲ୍ସରୁ ମିଶିକରି ନୂଆ ସାଉଣ୍ଡ ତିଆରି କରନ୍ତି। ଉଦାହରଣ ସ୍ୱରୂପ ଏ ଆଇ ଏ, ଇ ଏ ଇ, ଇ ଇ ଇ, ଓ ଏ ଓ, ଓ ଓ ଉ ଏବଂ ଉ, ଓ ୟୁ ଓ। ଭାୱେଲ୍ସ ବ୍ଲେଣ୍ଡସ୍ ଜାଣିବା ପାଇଁ ତାହାର ସାଉଣ୍ଡ ଓ ଏକ୍ସାମ୍ପଲ୍ ଦେଖିବା। ଏ ଆଇର ସାଉଣ୍ଡ ହେଉଛି ଏ, ଏହା ଗେନ୍, ପେଣ୍ଟ ଓ ଟ୍ରେନ୍ରେ ଆସେ। ଇ ଏର ସାଉଣ୍ଡ ହେଉଛି ଇ, ଏହା ବିଟ୍, ମିନ୍ ଏବଂ ୱିକ୍ରେ ଆସେ। ଇ ଇର ସାଉଣ୍ଡ ହେଉଛି ଇ, ଏହା ଟିଥ୍, ଫିଡ୍ ଏବଂ କିନ୍ରେ ଆସେ। ଓ ଏର ସାଉଣ୍ଡ ହେଉଛି ଓ, ଏହା କୋର୍ଟ, ଲୋନ୍ ଏବଂ ରୋଡ଼ରେ ଆସେ। ଓ ଓର ସାଉଣ୍ଡ ହେଉଛି ଉ, ଯେପରିକି ଏହା ବୁଟ୍, ଜୁ ଏବଂ ଟୁଲ୍ରେ ଆସେ। ଏବଂ ଉ ଯେପରିକି ବୁକ୍, କୁକ୍ ଏବଂ ଷ୍ଟୁଡ଼୍ରେ ଆସେ। ଓ ୟୁର ସାଉଣ୍ଡ ହେଉଛି ଔ, ଯେପରିକି ଏହା ହାଉସ୍, କାଉଣ୍ଟ ଓ ଫାଉଣ୍ଡରେ ଆସେ। ଏହି ବାକ୍ୟଗୁଡ଼ିକରେ ତୁମେ ଭାୱେଲ୍ ବ୍ଲେଣ୍ଡସ୍ ବାଲା ଶବ୍ଦଗୁଡ଼ିକୁ ଚିହ୍ନିବାର ଚେଷ୍ଟା କରିପାରିବ। We paid the bill। ଏହି ବାକ୍ୟରେ ପେଡ୍ରେ ଏ ସାଉଣ୍ଡ ଆସେ। ଚାଲ ଏବେ ବାକି ବାକ୍ୟକୁ ପଢ଼ିବା। A car loan is not cheap। I eat fresh toast। I will go to the pool। The boy was shouting out loud। ଆଶା କରୁଛୁ କି ତୁମେ ଏହି କନସେପ୍ଟଟିକୁ ବୁଝିଗଲ। We'll be right back।